ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା, ଯଦି ଆମ ଛାତିରେ ଯନ୍ତ୍ରଣା ହୋଇଛି ତାହେଲେ ଯନ୍ତ୍ରଣା ହେବାର କାରଣ କ'ଣ ଓ ତା ପାଇଁ କି କ'ଣ ସବୁ ସହଜ ଉପାୟ ଅଛି। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ୍ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା ଛାତିରେ ଯନ୍ତ୍ରଣା ହେବାର କାରଣ କ'ଣ। ପ୍ରଥମ କାରଣ ହେଉଛି, ଯଦି ଆପଣଙ୍କର ହାର୍ଟ ଉପରେ ଖରାପ ପ୍ରଭାବ ପଡ଼ିବ ତାହେଲେ ଆପଣଙ୍କ ଛାତିରେ ଯନ୍ତ୍ରଣା ହୋଇଥାଏ କିମ୍ବା ଛାତି ଦରଜ ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣଙ୍କୁ ଅଧିକା ଥଣ୍ଡା, କାଶ, କଫ ହେବ ତାହେଲେ ମଧ୍ୟ ଆପଣଙ୍କର ଛାତି ଦରଜ ହୋଇଥାଏ ଏବଂ ଆପଣଙ୍କ ଛାତି ବହୁତ ବିନ୍ଧିଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣଙ୍କର ପିଞ୍ଜରା ହାଡ଼ରେ କୌଣସି ପ୍ରକାର ମାଡ଼ ହୋଇଛି ସେଇଟା ହେଲେ ମଧ୍ୟ ଆପଣଙ୍କ ଛାତିରେ ଯନ୍ତ୍ରଣା ହୋଇଥାଏ ଏବଂ ଆପଣଙ୍କୁ କଷ୍ଟ ହୋଇଥାଏ। ଚତୁର୍ଥ ଜିନିଷ ହେଉଛି, ଯଦି ଆପଣଙ୍କର ଅଧିକା ଗ୍ୟାସ୍ କିମ୍ବା ଏସିଡ଼ିଟି ହେବ ତାହେଲେ ମଧ୍ୟ ଆପଣଙ୍କର ଛାତିରେ ଯନ୍ତ୍ରଣା ହୋଇଥାଏ। ତ ଏବେ ଆମେ ଜାଣିଲେ କି ଛାତିରେ ଯନ୍ତ୍ରଣା ହେବାର କାରଣ କ'ଣ। ତ ଚାଲନ୍ତୁ ଜାଣିବା, ଯଦି ଆମର ଛାତିରେ ଯନ୍ତ୍ରଣା ହୋଇଛି ତାହେଲେ ତା ପାଇଁ କି କ'ଣ ସବୁ ସହଜ ଘରୋଇ ଉପଚାର ଅଛି। ତ ପ୍ରଥମ ଜିନିଷ ହେଉଛି, ଆପଣଙ୍କର ଯଦି ଆସିଡ଼ିଟିରୁ ଆପଣଙ୍କର ଛାତିରେ ଯନ୍ତ୍ରଣା ହେଉଛି ତାହେଲେ ଖଟ ଉପରେ ଆପଣ ଆଣ୍ଠୁ ମାଡ଼ିକି ଶୋଇପଡ଼ିବେ। ଧ୍ୟାନରେ ରଖିବେ, ଆପଣଙ୍କ ଅଣ୍ଟା ପୋର୍ସନ୍ଟା ଉଠିକି ରହିବ। ହେଲେ ଆପଣଙ୍କର ଯଦି ଗ୍ୟାସ୍ ଥିବ ତାହେଲେ ସିଏ ବାହାରି ଯାଇଥାଏ ଏବଂ ଆପଣଙ୍କ ଛାତିରେ ହେଉଥିବା ଯନ୍ତ୍ରଣା ଭଲ ହୋଇଯିବ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣଙ୍କର ଅଧିକା ଜୋରରେ ଛାତିରେ ଯନ୍ତ୍ରଣା ହେଉଛି ତାହେଲେ ଆପଣ ଗରମ ପାଣି ନହେଲେ ଗରମ ଚାହା ପିଇପାରିବେ। ହେଲେ ଆପଣଙ୍କର ଛାତିରେ ଯଦି ଯନ୍ତ୍ରଣା ହେଉଥିବ ତାହେଲେ ସିଏ ଭଲ ହୋଇଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣ ଗରମ ଚା କି ପାଣି ନ ପିଇ ପାରୁଛନ୍ତି ତାହେଲେ ଗୋଟେ ଗ୍ଲାସ୍ ଗରମ କ୍ଷୀରରେ ଯଦି ଆପଣ 6-8 ରସୁଣକୁ ଛୋଟ ଛୋଟ କରି କାଟିକି ପକାଇବେ ଏବଂ ସେହି କ୍ଷୀରଟାକୁ ପିଉଛନ୍ତି କିନ୍ତୁ ସେହି ରସୁଣତକ ଚୋବାଇ ଚୋବାଇ ଖାଇବେ ତାହେଲେ ଆପଣଙ୍କର ଯେଉଁ ଛାତିରେ ଯନ୍ତ୍ରଣା ହୋଇଥିବ ସିଏ ଭଲ ହୋଇଥାଏ। ଯଦି ଆପଣ ରସୁଣ ନ ଖାଆନ୍ତି ତାହେଲେ ଆପଣ ଗୋଟେ ଗ୍ଲାସ୍ ଗରମ କ୍ଷୀରରେ ଗୋଟେ ଛୋଟ ଚାମଚ ହଳଦୀ ପକାଇକି ମଧ୍ୟ ପିଇପାରିବେ। ସେଇଟା ପିଇଲେ ମଧ୍ୟ ଆପଣଙ୍କ ଛାତିରେ ଯଦି ଯନ୍ତ୍ରଣା ହେଉଛି ତାହେଲେ ସିଏ ଭଲ ହୋଇଥାଏ। ଶେଷ ଜିନିଷ ହେଉଛି, ଯଦି ଆପଣ ଏହି ଭିତରୁ କୌଣସି ବି ଜିନିଷ ନ କରିପାରିବେ ତାହେଲେ ଯେତେବେଳେ ଆପଣଙ୍କର ଛାତିରେ ଯନ୍ତ୍ରଣା ହୋଇଥିବ ସେହି ସମୟରେ କାହାକୁ କହିକରି ଆପଣ ଯଦି ଆପଣଙ୍କ ପିଠିଟାକୁ ଭଲସେ ମସାଜ କରିବେ ତାହେଲେ ଆପଣଙ୍କର ଯଦି ଛାତିରେ ଯନ୍ତ୍ରଣା ହୋଇଥିବ ତାହେଲେ ସିଏ ଭଲ ହୋଇଥାଏ। କିନ୍ତୁ ଧ୍ୟାନରେ ରଖିବେ, ଯଦି ଆପଣଙ୍କ ହାର୍ଟକୁ ନେଇକି କୌଣସି ପ୍ରକାର ଛାତିରେ ଯନ୍ତ୍ରଣା ହେଉଛି ତାହେଲେ ଆପଣ ତୁରନ୍ତ ଯାଇକି ଡକ୍ଟରଙ୍କ ସହିତ କନସଲ୍ଟ କରିବେ, ତାପରେ ଯାଇକି କୌଣସି ପ୍ରକାର ଘରୋଇ ଉପଚାର ସାହାଯ୍ୟ ନେବେ। ତ ଆଜି ପାଇଁ ଏତିକି। ଆଜି ଆମେ ଜାଣିଲେ କି ଛାତିରେ ଯନ୍ତ୍ରଣା ହେବାର କାରଣ କ'ଣ ଏବଂ ତା ପାଇଁ କି କ'ଣ ସବୁ ସହଜ ଘରୋଇ ଉପଚାର ଅଛି। ଆମେ କହିଥିବା ସବୁ ଘରୋଇ ଉପଚାର ମଧ୍ୟରୁ କୌଣସି ବି ଗୋଟିଏ କିମ୍ବା ଯୋଡ଼େ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। Thank you.